ଟଲିଉଡ୍ ଓ କ୍ରିକେଟର ଚର୍ଚ୍ଚିତ ଯୋଡ଼ିକୁ ନେଇ ଦୀର୍ଘଦିନ ସେଣ୍ଡ ଚାଲିଥିବା ଗୁଜବ ଉପରେ ଏବେ ମୁହଁ ଖୋଲିଛନ୍ତି ଅଷ୍ଟ୍ରେଲିଆର ପୂର୍ବତନ ଦ୍ରୁତ ବୋଲର ବ୍ରେଟ୍ ଲି। ପ୍ରୀତି ଜିଣ୍ଟାଙ୍କ ସହ ଡେଟିଂ ରୁମର୍ସକୁ ନେଇ ବ୍ରେଟ୍ ଲି ସ୍ପଷ୍ଟ କରିଛନ୍ତି ଯେ ଦୁହିଁଙ୍କ ମଧ୍ୟରେ କେବଳ ଭଲ ବନ୍ଧୁତା ଥିଲା, ଏହାଠାରୁ ଅଧିକ କିଛି ନୁହେଁ। ଆଇପିଏଲ୍ ସମୟରୁ ଚର୍ଚ୍ଚାରେ ଥିଲା ବ୍ରେଟ୍ ଲି ଓ ପ୍ରୀତି ଜିଣ୍ଟାଙ୍କ ସମ୍ପର୍କ। ବ୍ରେଟ୍ ଲି ଯେତେବେଳେ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ପାଇଁ ଖେଳୁଥିଲେ, ସେହି ସମୟରେ ଟିମ୍ର ସହ ମାଲିକ ଥିଲେ ପ୍ରୀତି ଜିଣ୍ଟା। ଦୁହିଁଙ୍କ ମଧ୍ୟରେ ଭଲ ବନ୍ଧୁତା ଥିବାରୁ ଗଣମାଧ୍ୟମରେ ଡେଟିଂ ନେଇ ଅନେକ ଚର୍ଚ୍ଚା ହୋଇଥିଲା। କିନ୍ତୁ ଏବେ ବ୍ରେଟ୍ ଲି ଏହିସବୁ ଖବରକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ପ୍ରୀତି ଜିଣ୍ଟା ଜଣେ ଭଲ ବନ୍ଧୁ ଏବଂ ଜଣେ ବୁଦ୍ଧିମାନ ମହିଳା। ଦୁହିଁଙ୍କ ମଧ୍ୟରେ କେବଳ ସମ୍ମାନ ଓ ବନ୍ଧୁତାର ସମ୍ପର୍କ ରହିଛି। ବ୍ରେଟ୍ ଲି ନିଜ କ୍ରିକେଟ କ୍ୟାରିୟର ସହ ଭାରତ ସହ ଥିବା ତାଙ୍କର ସମ୍ପର୍କକୁ ମଧ୍ୟ ମନେ ପକାଇଛନ୍ତି। ମୁମ୍ବାଇ ତାଙ୍କ ପାଇଁ ଦ୍ୱିତୀୟ ଘର ଭଳି ବୋଲି ସେ କହିଛନ୍ତି। ପ୍ରୀତି ଜିଣ୍ଟା ମଧ୍ୟ ଅତୀତରେ ଏଭଳି ଅନେକ ଗୁଜବକୁ ନେଇ ନିଜ ମତ ରଖିଛନ୍ତି। ସେ ସବୁବେଳେ ନିଜ ବ୍ୟକ୍ତିଗତ ଜୀବନ ଅପେକ୍ଷା ନିଜ କାମ ଓ ଆଇପିଏଲ୍ ଟିମ୍ ପରିଚାଳନା ଉପରେ ଅଧିକ ଗୁରୁତ୍ୱ ଦେଇ ଆସିଛନ୍ତି। ବର୍ଷ ପରେ ବ୍ରେଟ୍ ଲିଙ୍କ ଏହି ସ୍ପଷ୍ଟୀକରଣ ପୁଣି ଥରେ ଚର୍ଚ୍ଚାକୁ ଆଣିଛି କ୍ରିକେଟ ଓ ବଲିଉଡର ଏହି ପୁରୁଣା ଅଧ୍ୟାୟକୁ। ତେବେ ଦୁହିଁଙ୍କ ସମ୍ପର୍କ କେବଳ ଭଲ ବନ୍ଧୁତାରେ ସୀମିତ ଥିଲା ବୋଲି ବ୍ରେଟ୍ ଲି ସ୍ପଷ୍ଟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।